ଜୟ ଜୁହାର ᱜᱮ। ଆଜି ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, ବିଶେଷ ଭାବରେ ମୋ ପାଇଁ। ବିଧାୟକ ହେଲା ପରେ ଆଜି ଏ ବ୍ରାହ୍ମଣୀପାଳ ଅଞ୍ଚଳରେ ପ୍ରଥମ ଥର କରି ଆଜି ଏ ସଭାରେ ମୁଁ ଯୋଗ ଦେଇଛି। ଆଜି ଆମର ସାନ୍ତାଳ ସମାଜ ଦ୍ୱାରା ଆୟୋଜିତ ଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କର 121ତମ ଜନ୍ମବାର୍ଷିକୀ ଅବସର ତଥା ଯେଉଁ ଆମର ସାନ୍ତାଳୀ ସମାଜ ପାଇଁ ଅଲଚିକି ଭାଷାର ଯିଏ ଏ ଭାଷାକର ପ୍ରାଣଦାତା ଶ୍ରୀଯୁକ୍ତ ପଣ୍ଡିତ ରଘୁନାଥ ମୁର୍ମୁ, ଆଜି ଏ ଭାଷାକୁ, ଏ ଲିପିକୁ 100 ବର୍ଷ ପୂର୍ତ୍ତି, ଏ ଦୁଇଟି ଶୁଭ ମୁହୂର୍ତ୍ତ ଅବସରରେ ଆମ ଗହଣରେ ଆଜି ଉପସ୍ଥିତ ରହିଛନ୍ତି ଆମର ଟାଟା ଷ୍ଟିଲ୍ ଫାଉଣ୍ଡେସନର ସୁକିନ୍ଦା, ଯାଜପୁର ଏବଂ ବ୍ରାହ୍ମଣୀପାଳ ଅଞ୍ଚଳର ହେଡ୍ ତଥା ଆମର ଏଇ ବ୍ରାହ୍ମଣୀପାଳ ୟୁନିଟ୍ର ହେଡ୍, ଆମର ସାନ୍ତାଳ ସମାଜର ସଭାପତି, ସେକ୍ରେଟାରୀ, ସମସ୍ତ ନିମନ୍ତ୍ରିତ ଅତିଥିଗଣ, ସମ୍ମୁଖରେ ବିରାଜମାନ କରିଥିବା ଏ ଅଞ୍ଚଳର ତଥା ଆଖପାଖ ଅଞ୍ଚଳର ସମସ୍ତ ମା ଭଉଣୀ, ଗୁରୁଜନ, ବୁଦ୍ଧିଜୀବୀ, ବିଶେଷ ଭାବରେ ମୋ ନିର୍ବାଚନ ମଣ୍ଡଳୀ ତେଲକୋଇ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମ ସାନ୍ତାଳୀ ସମାଜର ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ଆଜିର ଏ ପବିତ୍ର ଦିନ, ଏ ପବିତ୍ର ମୁହୂର୍ତ୍ତରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପଣ୍ଡିତ ଶ୍ରୀଯୁକ୍ତ ରଘୁନାଥ ମୁର୍ମୁ, ଯାହାଙ୍କର ଜନ୍ମ ହେଇଥିଲା ଏକ ଏମିତିଆ ଗୋଟିଏ ମୁହୂର୍ତ୍ତରେ, ତାଙ୍କର ଜନ୍ମର ଦିନ ଥିଲା 5 ତାରିଖ, ଜନ୍ମର ମାସ ବି ଥିଲା 5 ତାରିଖ ଏବଂ ଜନ୍ମର ବୟସ ମଧ୍ୟ ଥିଲା 5 ବର୍ଷରେ, ମାନେ 1905 ମସିହାରେ। ତେଣୁକରି ଭଗବାନ ବୋଧେ ତାକୁ ଏଇ ଦିନ, ମାସ ଏବଂ ବର୍ଷ ଏମିତିଆ ଗୋଟେ ସଂଯୋଗୀକରଣ କରି ତାଙ୍କୁ, ଏ ମହାନ ପୁରୁଷଙ୍କୁ ଏ ଧରାପୃଷ୍ଠରେ ଜନ୍ମ ଦେବାର ତାଙ୍କର ଏଇ ଅଭିପ୍ରାୟ ଥିଲା। ପଣ୍ଡିତ ରଘୁନାଥ ମୁର୍ମୁ ସେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ ଏକ ଛୋଟିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଯେତେବେଳେ ସ୍କୁଲକୁ ପ୍ରାଥମିକ ଶିକ୍ଷା ଗ୍ରହଣ କରିବାକୁ ଗଲେ, ବୟସ ତାଙ୍କର ହାରାହାରି 6-7 ବର୍ଷ ହେଇଥିବ, ସେତେବେଳେ ଶିକ୍ଷକ ତାହାଙ୍କୁ ଯାହା ପାଠଦାନ କଲେ ବା ପାଠ ପଢ଼ାଇଲେ ତାହା ଓଡ଼ିଆ ଭାଷାରେ ଥିଲା, ଯାହାକୁ ସିଏ ଲେଖିବାରେ ଏବଂ ପଢ଼ିବାରେ ବହୁତ କଷ୍ଟ ଅନୁଭବ କରିଥିଲେ ଏବଂ କାନ୍ଦି କାନ୍ଦି ଯାଇ ତାଙ୍କର ବାପାଙ୍କ ପାଖରେ ଗୁହାରି କରିଥିଲେ, ମୁଁ ଆଉ ସ୍କୁଲକୁ କେବେ ବି ଯିବି ନାହିଁ, ସେଠି ମୋର ସାଙ୍ଗସାଥି ଯେଉଁମାନେ ଅଛନ୍ତି ସେମାନେ ସେ ଭାଷାକୁ ଭଲ ଭାବରେ ପଢ଼ିପାରୁଛନ୍ତି, ଭଲ ଲେଖିପାରୁଛନ୍ତି, ବୁଝିପାରୁଛନ୍ତି ଏବଂ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିପାରୁଛନ୍ତି, ମୋତେ ତ ସେ ଭାଷା କିଛି ଜଣା ନାହିଁ, ମୁଁ ଲେଖିବି କେମିତି, ଅକ୍ଷର ମୁଁ ଜାଣିପାରୁନି, ସଂଖ୍ୟା ଲେଖିପାରୁନି। ତାଙ୍କ ବାପା ତାଙ୍କୁ ବହୁତ ବୁଝେଇଥିଲେ, ତୁ ଧୀରେ ଧୀରେ ସବୁ ଜାଣିବୁ। ସେଇ ଦିନଟାରୁ ସେ ସଂକଳ୍ପ ନେଇଥିଲେ କିପରି ଆଗାମୀ ଦିନରେ ସେ ଏ ସାନ୍ତାଳୀ ଭାଷାର ଲିପି ବା ଲିଟରେଚର ସେ ଲେଖିବେ ଏବଂ ଠିକ୍ ସେହିପରି ଭାବରେ 1925 ମସିହାରେ ସେ ଏଇ ସାନ୍ତାଳୀ ଭାଷାର ଲିପି, ଯେଉଁଟାକି ଆମର ଅଲଚିକି, ତାକୁ ସେ ଖୋଜି ଖୋଜି ବାହାର କରିଥିଲେ ଏବଂ ସମସ୍ତ ଆମର ସାନ୍ତାଳୀ ଭାଷା, ସାନ୍ତାଳୀ ସମାଜର ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ଭେଟି ସ୍ୱରୂପ ସେ ତାହାକୁ ଆମ ସମାଜ ଆଗରେ ଥୋଇଥିଲେ। ଧନ୍ୟବାଦ ଦେବି ତାଙ୍କୁ। ତାଙ୍କରି ପ୍ରଚେଷ୍ଟା ଯୋଗୁଁ ଆଜି ଆମର ଏ କେବଳ ଯେ ଓଡ଼ିଶାରେ ନୁହଁ, ଏବେ ସାରା ଦେଶରେ ମଧ୍ୟ ସମସ୍ତେ ଏ ସାନ୍ତାଳୀକୁ ଧନ୍ୟବାଦ ଦେବି ଏବଂ ବିଧାୟକ ଭାବରେ ଆଗାମୀ ଦିନରେ ଏ ସାନ୍ତାଳୀ ସମାଜର ଉନ୍ନତି ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ବିଧାୟକ ଭାବରେ ଯାହା ଯାହା ଆଗକୁ ତାଙ୍କର ଆବଶ୍ୟକତା ଅଛି ବା ଅଳି ରହିଛି, ସେମାନେ ଗୋଟେ ଗୋଟେ କରି ମୋ ସମ୍ମୁଖକୁ ବା ମୋର ଲୋକଲୋଚନକୁ ଆଣିବେ, ଦୃଷ୍ଟିଗୋଚର କରିବେ। ମୁଁ ଯଥାସମ୍ଭବ ଗୋଟି ଗୋଟି କରି ସମୟାନୁକ୍ରମେ ଏବଂ ପର୍ଯ୍ୟାୟକ୍ରମେ ତାହାକୁ ପୂରଣ କରିବାକୁ ଚେଷ୍ଟା କରିବି। ଆମ ସରକାର ମଧ୍ୟ ଏବେ ବହୁତ ମାତ୍ରାରେ ଆଦିବାସୀ ଲୋକମାନଙ୍କ ପାଇଁ ବିଶେଷ ଭାବରେ ଗୁରୁତ୍ୱ ଦେଇ ଆସୁଛନ୍ତି। ତାହାର ଉଦାହରଣ ସ୍ୱରୂପ ଭାରତର ଜଣେ ପ୍ରଥମ ନାଗରିକ ଯଶସ୍ୱୀ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ଜଣେ ଆଜି ଆମର ଏଇ ଆଦିବାସୀ ସମ୍ପ୍ରଦାୟର ଲୋକ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ଜିଲ୍ଲା କେତା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସିଏ ବି ଜଣେ ଆମର ଏ ଆଦିବାସୀ ସମ୍ପ୍ରଦାୟର ଲୋକ। ଏଣୁକରି ଆମ ସରକାର ନିହାତି ଭାବରେ ଆଦିବାସୀ ଲୋକଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ଆଗକୁ ମଧ୍ୟ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ବିଶେଷ ଭାବରେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ରହିଲା, ମୋତେ ବହୁତ ଖୁସି ଲାଗିଲା ଯେ ଏ ଷ୍ଟେଜରେ ଆମେ ବହୁତ ସଭା ସମିତିକୁ ଯାଇଛୁ, ସବୁଠି ଦୀପ ପ୍ରଜ୍ୱଳନ ହୁଏ, ବନ୍ଦାପଣା ହୁଏ, କିନ୍ତୁ ଏଠି ଗୋଟେ ନିଆରା ଢଙ୍ଗରେ ରଙ୍ଗ ଦେଇ ଗୋଟେ ଗଛରେ ପାଣି ଦେବା ବା ଗଛରେ ଗଛ ଲଗେଇବା, ଗଛକୁ ବଢ଼େଇବା, ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ନିହାତି ଭାବରେ ମୋ ମନକୁ ଛୁଇଁଲା। ଏବଂ ବିଶେଷ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଏକ ଆହ୍ୱାନ ଦେଇଥିଲେ, ଏକ ପେଡ଼ ମା କେ ନାମ, ଗୋଟିଏ ଗଛ ମାଙ୍କ ନାମରେ। ଏଣୁକରି ବର୍ତ୍ତମାନ ସମୟରେ ଆମ ଏ ଅଞ୍ଚଳରୁ ଯେତେ ପରିମାଣରେ ସବୁ ଗଛ କଟା ଚାଲିଛି, ଜଙ୍ଗଲର କ୍ଷୟକ୍ଷତି ଘଟୁଛି, ସେ ଗଛ କଟା ହେଉନା କାହିଁକି କି ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ହେଉନା କାହିଁକି, ଧୀରେ ଧୀରେ ଗଛ ସଂଖ୍ୟା ଏ ଧରାପୃଷ୍ଠରୁ କମିବା ଦ୍ୱାରା ଆମର ଏ ଯେଉଁ ପରିବେଶ ମଧ୍ୟ ସେଥିରେ ଅବକ୍ଷୟ ଘଟୁଛି। ଯେଉଁଥିପାଇଁ କି ଏଠି ଯେଉଁ ଲୋକମାନେ ବସିଛନ୍ତି ନିହାତି ଭାବରେ ଉପଲବ୍ଧି କରିପାରୁଥିବେ, ବିଗତ 15-20 ବର୍ଷ ତଳେ ଆଜିର ଏମିତିଆ ଏ ମେ ମାସରେ ସମୟ ଗୋଟେ ବେଳେ ଟେମ୍ପରେଚର ଏତେ ଜଣାପଡ଼ୁନଥିଲା, କିନ୍ତୁ ଆଜି ଦେଖନ୍ତୁ ଆମେ ଆଜି ଏ ଟେଣ୍ଟ ତଳେ ବସିଥିବା ସମୟରେ ଏତେ ଖରା, ସୂର୍ଯ୍ୟ ଦେବତାଙ୍କର ପ୍ରକୋପରୁ ଆମେ ନିଜକୁ ରକ୍ଷା କରିବା ପାଇଁ କେତେ ଡହଳ ବିକଳ ହେଉଛେ। ଏଣୁକରି ଆଗାମୀ ଦିନରେ ମଧ୍ୟ ଆମେ ସମସ୍ତେ ଚେଷ୍ଟିତ ରହିବା, ସମସ୍ତେ ବୃକ୍ଷରୋପଣ ବା ଗଛ ଲଗାଇବା ଉପରେ ଧ୍ୟାନ ଦେବା। ବିଶେଷ ଭାବରେ ଆମେ ଯେମିତିଆ ଜନ୍ମଦିନ ପାଳନ କରୁଛେ, ତାକୁ ଉପହାର ସ୍ୱରୂପ ନାଲି ନୀଳ ସବୁଜ ରଙ୍ଗର ଜରି ଗୋଡ଼େଇ କିଛି ଉପହାରରେ ଏମିତିଆ ଜନ୍ମଦିନ ହେଉ, ବାହାଘର ବାର୍ଷିକୀ ହେଉ କିମ୍ବା ବ୍ରତଘର ହେଉ, ଆମେ ଏମିତିଆ ଉପହାର ନ ଦେଇ ଆମେ ତା ବଦଳରେ ଯଦି ଗୋଟିଏ ଗୋଟିଏ ବୃକ୍ଷ ତାକୁ ଆମେ ନେଇ ପହଞ୍ଚାଇ ଦେବା ଆମର ଗିଫ୍ଟ ହିସାବରେ, ଏବଂ ଆମେ ମଧ୍ୟ ସମସ୍ତେ ଧ୍ୟାନ ଦେବା ଆମ ବାଡ଼ି ବଗିଚାରେ ଆମେ ନିଜର ଜନ୍ମଦିନରେ, ବାପା ମାଆଙ୍କର ଜନ୍ମଦିନରେ, କିଛି ପୁଣ୍ୟତିଥିରେ ଆମେ ସମସ୍ତେ ଗଛ ଲଗାଇବା, ତାହେଲେ ଆଗାମୀ ଦିନରେ ପୂର୍ବ ଭଳି ଆମର ଏ ସବୁଜ ରାଶି ଚାରିଆଡ଼େ ଗଛଲତାରେ ପୁଣି ପରିପୂର୍ଣ୍ଣ ହେବ। ଆମେ ପୂର୍ବ ଭଳି ଆମେ ଏତେ ଆଉ ଖରାରେ ହନ୍ତସନ୍ତ ହେବା ନାହିଁ। ଏଣୁକରି ପୁନର୍ବାର ଅନୁରୋଧ କରିବି ସମସ୍ତ ଭାଇ ଭଉଣୀ, ଗୁରୁଜନ, ବୁଦ୍ଧିଜୀବୀ, ସମସ୍ତ ସଂଗଠନରୁ ଆସିଥିବା ବ୍ୟକ୍ତିବିଶେଷ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସେଇ ଗୋଟିଏ ନାରା, ଏକ ପେଡ଼ ମା କେ ନାମ। ସମସ୍ତେ ଧ୍ୟାନ ଦେବା, ଜଙ୍ଗଲ କେମିତିଆ ନଷ୍ଟ ନହବ। ଆଗାମୀ ଦିନରେ ଆମେ ଯେତିକି ସବୁ ଜଙ୍ଗଲ କ୍ଷୟକ୍ଷତି ଘଟିଛି, ସେଥିରେ ପୁନର୍ବାର କେମିତିଆ ଆମେ ନୂତନ ଜଙ୍ଗଲ ସୃଷ୍ଟି କରିପାରିବା ଏବଂ ତତ୍ ସଙ୍ଗେ ସଙ୍ଗେ ଧନ୍ୟବାଦ ଦେବି ଆମର ଏ ଅଞ୍ଚଳବାସୀଙ୍କୁ, ଯେଉଁମାନେ ମୋ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରୁ ଲଢ଼ିବାକୁ ଯାଉଛି। ଡାକ୍ତର ଯେହେତୁ ସେ ଲୋକସେବା କରୁଥିଲା, ରାଜନୀତିକୁ ଆସୁଛି, ସେ ଲୋକସେବା କରିବ ଭାବିକିରି ଲୋକମାନେ ମୋତେ ନ ଦେଖିବା ସତ୍ତ୍ୱେ ବହୁ ମାତ୍ରାରେ ତାଙ୍କର ସ୍ନେହ ମମତା ମୋ ଉପରେ ଅଜାଡ଼ି ଦେଇଛନ୍ତି। ତାଙ୍କର ବହୁମୂଲ୍ୟ ଭୋଟ ଦେଇ ମୋତେ ଏଇ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ମୋତେ ଜିତାଇ ଆଜି ଆମର ଏ ସରକାରୀ ଦଳର ଜଣେ ବିଧାୟକ ଭାବରେ ମୋତେ ନିର୍ବାଚିତ କରିଛନ୍ତି। ତେଣୁକରି ପୁନର୍ବାର ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ କଥା ଦେଉଛି, ତାଙ୍କର ସୁଖ ଦୁଃଖର ସାଥୀ ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଗୋଟିଏ ଲକ୍ଷ୍ୟ ରହିବ, ଏ ତେଲକୋଇ ଅଞ୍ଚଳର ବିକାଶ, ଏ ତେଲକୋଇ ମାଟିର ବିକାଶ। ଏତିକି କହି ମୋର ବାଣୀକୁ ଏଠି ବିରାମ ଦଉଛି। ବୋଲ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଧନ୍ୟବାଦ। ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହଯୋଗରେ ଗ୍ରାମାଞ୍ଚଳରେ ଚାଲିଛି ତ, ଲୋକମାନଙ୍କର ଡିମାଣ୍ଡକୁ ନେଇ, ଲୋକମାନଙ୍କର ଅନୁରୋଧକୁ ନେଇ ଆମେ ଆଉ ଗୋଟି 5 ଗୋଟି ନୂଆ ଅଲ୍ ଚିକି ଲାଙ୍ଗୁଏଜ ସେଣ୍ଟର ଉଦ୍ଘାଟନ କରିବାକୁ ଯାଉଛୁ। ତାକୁ ସାରଙ୍କ କରକମଳରୁ ଉଦ୍ଘାଟନ କରିବୁ। ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରେସିଡେଣ୍ଟ ଆସେକା ଏବଂ ଆମର ମୁଖ୍ୟ ବକ୍ତା ଅସୀମ ସାର୍ ଏବଂ ଡକ୍ଟର ଜୟନ୍ତ ସାର୍ ଏବଂ ଦେବେଞ୍ଜନ ସାର୍ ସମସ୍ତେ ଜଏନ୍ କରନ୍ତୁ। ଜୋରଦାର ତାଳି ସହିତ ସ୍ୱାଗତ କରାଯାଉ। ଆଜି 5ଟି ନୂଆ